ଯେତେବେଳେ ନୀତି ନିର୍ଘଣ୍ଟ କରାଯାଇଥିଲା ଏଇ ଚନ୍ଦନ ଯାତ୍ରା ସମୟର ନୀତିକୁ ଚାରିଟା ବେଳେ ଦ୍ୱାରପିଟା କରିବାକୁ ନିଷ୍ପତ୍ତି ହୋଇଥିଲା। ସବୁଠୁ ବଡ଼ କଥା ହେଲା ଯେତେବେଳେ ଦ୍ୱାରପିଟା ହିଁ ବିଳମ୍ବ ହେଉଛି ପୁରା ଆଜି ଯେମିତି ଦେଖିବେ 5:50 ପାଖାପାଖି ଦ୍ୱାରପିଟା ହେଇଛି। ତେଣୁ ନିହାତି ପକ୍ଷରେ ଇଏ ଚିତ୍ର ଟିକେ ଦେଖିବାକୁ ଚାହିଁବି ତାର ସିଧାସଳଖ ପ୍ରଭାବ ପଡ଼ୁଛି ଏଠି। ଏବଂ ଯେଉଁ କଥା ଆପଣ କହୁଥିଲେ ଯେ ପୁରା ଯେଉଁ ସେବାୟତମାନଙ୍କର ବିବାଦ ରହିଛି, ଗତ 2 ଦିନ ତଳେ ବି ଆମେ ଦେଖିଥିଲେ ଯେଉଁ ତ୍ରିମୁଣ୍ଡି ଚନ୍ଦନ ସେବା ରହିଥିଲା ପୂଜା ପଣ୍ଡା ଏବଂ ଯେଉଁ ପୁଷ୍ପାଳକମାନେ ରହିଥିଲେ ସେମାନଙ୍କ ଭିତରେ ଗୋଟେ ବିବାଦ ଦେଖାଯାଇଥିଲା। ଯେହେତୁ ପୁଷ୍ପାଳକମାନେ କହୁଥିଲେ ଯେ ଆମେ ସେ ସେବା କରିବୁ ଏବଂ ପୂଜା ପଣ୍ଡା କହୁଥିଲେ ତା ପାଇଁକି 3 ଘଣ୍ଟା ପୁରା ସାଧାରଣ ଦର୍ଶନ ବନ୍ଦ ରହିଥିଲା, ନୀତି ବିଳମ୍ବ ହୋଇଥିଲା। ଏବଂ ଅନୁରୂପ ଭାବରେ ତା ପରଠାରୁ କ୍ରମାଗତ ଭାବରେ ଇଏ ଯେଉଁ ପରିସ୍ଥିତି ଆପଣ ଦେଖୁଛନ୍ତି ନିହାତି ପକ୍ଷରେ ଯଦିଓ ଆଜି ଖରା ଟିକେ କମ୍ ଅଛି କିନ୍ତୁ ଗୁଳୁଗୁଳି ନିଶ୍ଚିତ ଭାବରେ ପୁରୀରେ ରହିଛି ଏବଂ ତାର ପ୍ରଭାବ ପୁରା ସିଧାସଳଖ ଭାବରେ ଭକ୍ତଙ୍କ ପାଖରେ ପଡ଼ୁଛି। ଆଲୋଚନା କରିବା ଏବଂ ପ୍ରତିକ୍ରିୟା ନେବା। ଜି ଆପଣ କେଉଁଠୁ ଆସିଥିଲେ? ଆମେ ଯାଜପୁରରୁ ଆସିଛୁ। କେତେ ସମୟ ଠିଆ ହେଲାଣି? ଭିଡ଼ ତ ଘଣ୍ଟା ହେଲାଣି ଛିଡ଼ା ହେଲୁ, ଦେଖୁଛନ୍ତି ତ ଅବସ୍ଥା କେମିତି। ଆଉ ଠାକୁରଙ୍କୁ ଦେଖିବା, ଦର୍ଶନ କରିବା ଆସୁ ତ ଦର୍ଶନ କଲେ ଭିଡ଼ରେ ଛିଡ଼ା ହେବାକୁ ପଡ଼ିବ, ତାହେଲେ କ'ଣ କରିବା, କିଛି ଅସୁବିଧା ନାହିଁ। ନୀତି ଯେମିତି ବିଳମ୍ବ ହେଉଛି ଆପଣ ଦେଖୁଥିବେ, ଇଏ ତ ଯେଉଁ ଅବସ୍ଥା ଯେଉଁଭଳି ଭାବରେ ରହିଛି ପୁରା ମରଚିକୋଟ ଛକ ପର୍ଯ୍ୟନ୍ତ ଇଏ ଲମ୍ବା ଲାଇନ୍ ଆପଣ ଦେଖୁଥିବେ। ଏବଂ ଯେହେତୁ ଏବେ ଟିକେ ଲାଇନ୍କୁ ଚାଲିବାକୁ ଦିଆଯାଇଛି, ଲୋକମାନେ ଯାଉଛନ୍ତି କିନ୍ତୁ ଅନେକ ସମୟରେ ରୋକି ଦିଆଯାଉଛି ଯେତେବେଳେ ନିହାତି ପକ୍ଷରେ ଯନ୍ତ୍ରଣା ବଢ଼ୁଛି ଏବଂ ନିହାତି ପକ୍ଷରେ ଗୋଟେ ଠେଲାପେଲା ଭଳି ଗୋଟେ ସାଧାରଣ ପରିସ୍ଥିତି ମଧ୍ୟ ସୃଷ୍ଟି ହେବ ତାହା ବି କହିହେବ ନାହିଁ। କାହିଁକିନା ଅନେକ ସମୟରେ ଆମେ ସେ ପରିସ୍ଥିତିକୁ ମଧ୍ୟ ଦେଖିଛେ, ସେ ପରିସ୍ଥିତିକୁ ଏଡ଼େଇ ଦିଆଯିବ ବୋଲି କୁହାଯାଇପାରିବ ନାହିଁ। ଅନ୍ୟ ଯେଉଁମାନେ ଭକ୍ତମାନେ ରହିଛନ୍ତି, ଆଜ୍ଞା କେତେ ସମୟ ହେଲାଣି ରହିଲେଣି ଲାଇନ୍ରେ? ପ୍ରାୟ 8:30 ବେଳକୁ ଲାଇନ୍ରେ ରହିଲେ। ଢେଙ୍କାନାଳ ଢେଙ୍କାନାଳରୁ ପୁରୀ ଆସିଛନ୍ତି, ଏଠି ଲାଇନ୍ରେ ଠିଆ ହେବା ନିଶ୍ଚିତ ଭାବରେ ଯନ୍ତ୍ରଣା ଦେଉଥିବ। ଯନ୍ତ୍ରଣା କ'ଣ, ଜଗାର ଦର୍ଶନ ମୂଳରେ କିଛି ନାହିଁ, ଏଇଟା କଷ୍ଟ ତ ଖରା ବି କମାଇ ଦେଇଛନ୍ତି, ତାତି ନାହିଁ ଜଗାର, ଏଇଟା ମାନେ ଆମ ପାଇଁ ସହଯୋଗ, ଖରା ନାହିଁ ଏଇଟା। ଯେମିତିକି ଯଦି ନୀତି ଶୃଙ୍ଖଳିତ ହୁଅନ୍ତା, ଆପଣଙ୍କୁ ଯଦି ବ୍ୟବସ୍ଥିତ ଭାବରେ ଦର୍ଶନ କରିବାକୁ ନିଆ ହୁଅନ୍ତା, ଆପଣଙ୍କ ପାଇଁ ଦର୍ଶନ ସହଜ ହୁଅନ୍ତା? ନାଇଁ କ'ଣ କରିବା, ଭକ୍ତ ତ ସମସ୍ତେ ଅଛନ୍ତି, ମୋ ଭଳି ବି ବହୁତ ଲୋକ ଅଛନ୍ତି, ତାଙ୍କୁ ବି ଦର୍ଶନ ଦରକାର ନା, ସେମାନେ ଲୋକ ବି ବୁଢ଼ା ବୁଢ଼ୀ।